ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ, ଯାହାର ନାଁ ହେଉଛି ସମାଧାନ ମାତ୍ର ଗୋଟେ ମିନିଟ୍ରେ। ଆଜ୍ଞା, ସମସ୍ୟା ତ ଜୀବନ ସାରା ଲାଗି ରହିବ, କିନ୍ତୁ ଅଯଥା ଟେନସନ୍ ନେଲେ ଆମର ଆହୁରି ଲସ୍। ତେଣୁ ଆମର ପାରୁ ପର୍ଯ୍ୟନ୍ତ ତାର ସମାଧାନ ଖୋଲି ଚାଲିବା। ତେଣୁ ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଏମିତି ବଛା ବଛା ପାଞ୍ଚଟି ସମସ୍ୟାର ସମାଧାନ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ସମସ୍ୟା, ବ୍ରସ୍ କଲା ପରେ ମଧ୍ୟ ପାଟି ଗନ୍ଧ କରୁଛି, କାହା ସହ କଥା ହେବା ପାଇଁ ମଧ୍ୟ ଲାଜ ଲାଗୁଛି, କ'ଣ କରିବି କିଛି ବୁଝିପାରୁନି। ଏହାର କାରଣ ହେଉଛି ଆପଣ ଠିକ୍ସେ ବ୍ରସ୍ କରୁନାହାନ୍ତି, ଠିକ୍ସେ ଜିଭ ସଫା କରୁନାହାନ୍ତି, ପ୍ରପର ପାଣି ପିଉନାହାନ୍ତି। ତେଣୁ ପାଟି କେମିତି ସଫା ରହିବ, ତା ଉପରେ ଧ୍ୟାନ ଦିଅନ୍ତୁ। ପ୍ରପର ପାଣି ପିଅନ୍ତୁ ଆଉ ଦିନରେ ଦୁଇଥର ଉଷୁମ ଲୁଣ ପାଣିରେ କୁଳି କରନ୍ତୁ। ଦ୍ୱିତୀୟ ସମସ୍ୟା, ଯାହା କିଛି ବି ଖାଇଲେ ମୋ ପେଟ ଫୁଲି ଯାଉଛି, ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି। ତାହେଲେ ଖାଇବା ସମୟରେ ଆରାମସେ ଧୀରେ ଧୀରେ ଚୋବାଇ ଖାଆନ୍ତୁ ଆଉ ଖାଇବା ପରେ ଉଷୁମ ପାଣିରେ ଲେମ୍ବୁ ପକେଇ ପିଅନ୍ତୁ। ତୃତୀୟ ସମସ୍ୟା, ମୋ ମୁଣ୍ଡ ଦିନ ସାରା ବିନ୍ଧୁଛି। ତାହେଲେ ହେଇପାରେ ଆପଣ ଅଧିକ ଷ୍ଟ୍ରେସ୍ ନେଉଛନ୍ତି। କୌଣସି ପର୍ଟିକୁଲାର ବିଷୟରେ ଆପଣ ଲିମିଟ୍ ଠାରୁ ଅଧିକ ଭାବନ୍ତୁ ନାହିଁ। କ'ଣ ତାର ରେଜଲ୍ଟ ହେବ କି କ'ଣ ଲାଷ୍ଟରେ ହେବ କି ନାହିଁ, ଅଧିକ କେବେ ବି ଚିନ୍ତା କରନ୍ତୁ ନାହିଁ। ଆପଣ ଆପଣଙ୍କ କାମ କରନ୍ତୁ, ବସ୍ ଛାଡ଼ି ଦିଅନ୍ତୁ। ନିଦ ପୁରା ନିଅନ୍ତୁ, ମୋବାଇଲ କିମ୍ବା କମ୍ପ୍ୟୁଟର ଅଧିକ ବ୍ୟବହାର କରନ୍ତୁ ନାହିଁ, ପାଣି ପ୍ରପର ପିଅନ୍ତୁ। ଚତୁର୍ଥ ସମସ୍ୟା, ମୋତେ ଲାଗେ ମୋ ଖାଇବା ହଜମ ହେଉନାହିଁ, ବଦ ହଜମ ଭଳି ଲାଗୁଛି। ତାହେଲେ ଯେଉଁ ସବୁ ଖାଇବାରେ ଫାଇବର ଅଛି, ସେହି ସବୁ ଖାଇବା ଖାଆନ୍ତୁ, ପ୍ରପର ପାଣି ପିଅନ୍ତୁ ଆଉ ପ୍ରପର ଏକ୍ସରସାଇଜ କରନ୍ତୁ। ପଞ୍ଚମ ସମସ୍ୟା, ମୋ ପାଟିରେ ବାରମ୍ବାର ଘା ହେଉଛି। ତାହେଲେ ପାଟିକୁ ପ୍ରପର ସଫା ରଖନ୍ତୁ। ଆପଣଙ୍କର ଭିଟାମିନର ସର୍ଟେଜ ରହୁଛି, ପ୍ରପର ଭିଟାମିନ୍ ବାଲା ଖାଇବା ଖାଆନ୍ତୁ। ହୋପ୍ ଆପଣ ବୁଝିପାରିଥିବେ। ଏମିତି ମୁଁ ଆପଣଙ୍କ ପାଇଁ ଅନେକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ରହିବ ଆପଣଙ୍କର ସମସ୍ୟା, ମୋର ସମାଧାନ।